ମୁଁ ଆପଣଙ୍କର ଅତି ପ୍ରିୟ କମେଡ଼ିଆନ୍ ପେଲୁଆ। You are looking very ଗଜଲା ବାଗ। ଏମାନେ ତତେ ନାଳୁ ଆ ନରାଗରେ ନା ଗଲା ଯା ମାନେ ଗୁଡ୍ ମର୍ଣ୍ଣିଂ ୱେଲକମ୍ କରୁଛୁ ଆମର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗକୁ। ଆପଣମାନେ ଦେଖିପାରୁଥିବେ ଇଏ ହେଉଛନ୍ତି ଆମର କାଞ୍ଚନା ଫାଇପ୍। ଆଉ ସକାଳର ଆମର ଆରମ୍ଭଟା ହେଉଛି ଆଙ୍କ ପାଖରୁ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ମୁହଁ ଦେଖନ୍ତୁ ଆପଣମାନେ। ଆମେ ଏବେ ଗୁପ୍ତେଶ୍ୱର ମନ୍ଦିର ଯିବୁ ତ ସେଥିପାଇଁ ସେଠି ସଜବାଜ ହେଇକି ବାହାରି ପଡ଼ିଲେ ନା। ଆକ୍ଚୁଆଲି ଲିପିଷ୍ଟିକ୍ ବି ଦେଖୁ ଭଲରେ ଦେଖ ଟିକେ ଲୋକ ଲିପିଷ୍ଟିକ୍ ଟିକିଲି ପୁଣି ସିନ୍ଦୁର ବାପ ଘଇତା ଛାଡରେ ନିଜେ ପୁଣି ଆଉ କେହି ସଜେଇ ନାହାନ୍ତି ସେ ନିଜେ ସଜ ହେଇଛନ୍ତି। ଦେଖିଆ ମାନେ କିଏ ସ୍ତ୍ରୀ ଲୋକ ସଜ ହବ ତ ସେ ନିଜେ ସଜ ହେଇଛନ୍ତି। ଆମେ ସଜ କରିଦେଇଛୁ ମେକଅପ୍ କିଟ୍ ଅଛି। ମେକଅପ୍ କିଟ୍ ଆପଣ ଚାହାନ୍ତୁ ଏଇଟା ଅଲ୍ଟ୍ରାମାଇଟ୍ରେ ଲଗାନ୍ତୁ। ଏଇଟା ପୁରା ମାନେ 7C इसला 7 का आदमी का इसला सेक्स मैं ड्यूटा खा ऑनलाइन वाले परफ्यूम परफ्यूम कोटा यूज करते आपण देखिए आपण मुंडा ଟିକେ ଏଇ ଏ ଧଲ ରୋଟି ପୁଣି ପିନ୍ଧି ସାର ବେଣ୍ଟେ ଗଲା ଯା ओ सॉरी ମୁଁ ଜାଣି ପାରିଲିନି। ଏ ପଞ୍ଚତ ବାକିରା ତ ବଡ ବାକି ହବ କଲେ ବାହାର ଜତ ବୋଲ ବାପ ମତେ ଜତ ବୋଲ ଗया ଯା ମୁଁ ଲାଗିନି ହାରିଗନି ବିନା ଜତ ବୋଲେ ପଞ୍ଚତ ବାକି ଘରେ ବସିବୁନି ମୁଁ ହାରିଗନି ଆରେ ଏଇଟା କର ରାତି 2:16 ନା ଦି ମୁଁ ଆପଣଙ୍କର ଅତି ପ୍ରିୟ କମେଡ଼ିଆନ୍ ପେଲୁଆ। ଗାଧଉନି ସନ୍ଦିଦି you are looking very ଗଜଲା ବାଗ। ଦେଖ ବାବା ଇସ୍ ଅନା ଟିକେ ଓ ଯେମିତି ଲାଗିଲା ତମକୁ ଜଷ୍ଟ କରେଣ୍ଟ ମାରିଥିଲା। ଚାଲ ଏବେ ଚାଲିବୁ ବର୍ତ୍ତମାନ ରେଡି ହେଇଗଲଣି ଆମର ବି ହେଇଗଲାଣି। ରେଡି ଚାଲୁ ଆମେ ବର୍ତ୍ତମାନ ହୋଟେଲରୁ ବାହାରିଲୁ। ହୋଟେଲ ପରେ ବର୍ତ୍ତମାନ ଟିକେ ବ୍ରେକଫାଷ୍ଟ କରିଦେଇକି ଆମେ ଯିବୁ ଗୁପ୍ତେଶ୍ୱର ଯିବୁ ଚାଲୋ ଚଲୋ। ଆମେ ସେଇଠି ଯୋଉ ହେଇଛୁ ସେଥିପାଇଁ ଆମେ ମାନେ ଗାଡି ଧୋଇବୁନୁ ତୁମେ ମାନେ ଗାଡି ଧୁଅ। ଭାଷଣ ଜାଣିବା କିଛି ଦରକାର ନାହିଁ କାହା ସିଏ ଗଲା କାମ କରତେ ଗୋଟେ ବୁଝିବାକୁ ଚେଷ୍ଟା କର। ମୁଁ ଗୋଟେ ଭଦଲ ମୋ ପାଖରେ ଯଦି ଦେଖେ ଏଇ ଯେ ଧୀରେ ଧୀରେ ଯାଉଛି ମୁଁ କାହିଁକି ମୋ ନେମି କ'ଣ ଜଣେ ଯଦି ପିନ୍ଧି ଜଣେ ଅଲଗା ପିନ୍ଧିଛି ମୁଁ କାହିଁ ଦେଖିବି ଯାଇ କାହିଁକି ମୋ କହିବି ଅଲଗା ପିନ୍ଧିଛି ଏମାନେ ତତେ ନାଳୁ ଆ ନରାଗରେ ନା ବରା ପୁରୀ ଦିଅ ମତେ ଗୋଟେ ଜାଗା ଆମେ ବି ଟିକେ କ'ଣ ଟିକେ ଖାଇବୁ। ମୋର ଆଳୁ ଚପ ଅଛି ନା ଖାଲି ବରା ପୁରୀ ହବ। ହିରୋ ହିରା ଫଟୋ ଉଠେଇବାନି ରାକ୍ଷସ ରାକ୍ଷସ ଖାଲି ବରା ତାଙ୍କର ତରକାରୀ ବରା ତୁ ସବୁ ଖାଇବୁ ନା ସବୁ କୋଉଠି ମୁଁ ଖାଇପାରିବି। ଆଚ୍ଛା ସେଇ କଥା କହୁନୁ କିଣାକୁଣି କଲେ ଏବେ ବାହାରିବୁ। ସବର ଶ୍ରୀକ୍ଷେତ୍ର ସବ ଶ୍ରୀକ୍ଷେତ୍ରର ମାନେ କ'ଣ ଏଠି ଯୋଉ ଯେହେତୁ କୋରାପୁଟରେ ସବର ମାନେ ଜାଣିନି ଶ୍ରୀକ୍ଷେତ୍ର ମାନେ ଜାଣିଛି ଜଗନ୍ନାଥ ମନ୍ଦିର ଆସି ପହଞ୍ଚିଛୁ ସବର ଶ୍ରୀକ୍ଷେତ୍ରରେ ଯୋଉଟାକି ଏଠି ଆମର ଅଛି କୋରାପୁଟରେ ଜଗନ୍ନାଥ ମନ୍ଦିର। ଏଠି ବୁଲାବୁଲି କରି ତାପରେ ଆମେ ଗୁପ୍ତେଶ୍ୱର ମନ୍ଦିର
मंदिर भितर ठाकुर फोटो उठे हम ना नवग्रह प्रभु आमे मैंने भाभी शबर श्रीक्षेत्र जीवुनु बाटर फेरिकी पलैबू गुप्तेश्वर बुलिकी पलि आसू कि सीरीयसली आम यदि यहाँ न जाइए सब मिस कर देता ना आपण भगवान सबू बेश आप देखा पाइबे जो मैंने भी बाहर को बुलिया न जाई पार्टी पलैबे आराम से सबू ठाकुर दर्शन करदे पलि आसबे एते सुंदर सीरीयसली आम मिस कर देकी पलि था बहुत भल लगे ये बुलिकी आमको महावीर जय श्री राम प्रभु बड़ सिंगा बेश भागवत जुगे जुगे जगन्नाथ जुगे जुगे जगन्नाथ कर्नल बीट सारला दास दास सिद्धपुरुष शिष्य मालिका सर्वजन आदित्य पंचक से सुस्पष्ट 10 अवतार बुद्ध दर्शन हुए बुझलु बोधदेव ये हेले बुद्ध सब जगन्नाथ बामन परशुराम बामन परशुराम तीनटा घर दर्शन छाप स्पर्श गर्भ अहंकार दमन पर ये दुई जो गर्भ अहंकार अहंकार गर्भ बड़ा अवतार बड़ा अवतार भाले दर्शन शिशुर उद्धार संस्कार दान करे आसी सबू अवतार ठाकुर देखी सारे सबू सब लेखा सहित सब बुझा भी जे को
ଠାକୁରଙ୍କର କୋଉ ଅବତାର ବୋଲି। ଛତିଆରେ ଯୋଉଟା କଣ ଆମ ଏଇଟା सिद्धेश्वरी श्री बलदेव जीव नीलमाधव अलकानंद श्री रघुवीर ଖୋର୍ଦ୍ଧା ଜିଲ୍ଲାରେ ବାଣପୁରରେ ସାଳିଆ ନଦୀ କୂଳରେ ପିଚିଂ ଏବଂ ପ୍ରାଚୀନ ସ୍ଥାନ ତାରିଣୀ ଘଟଗାଁରେ क्षीरचोरा गोपीनाथ महाविनायक लड्डू बाबा नयागढ़ जिला आखंडलमणि बाबा गुप्तेश्वर पट्टनेश्वर नारायण माँ शारदा माँ हिंगुड़ा ढेंकानाल माता रानी पिचंगेश्वरी चिलिका कटक चंडी divided in this way. काशी विश्वनाथ That's two less operated. ब्रह्मशिला Shiva. So the worship is little bit less. Also because Brahma is the universe. So no temple. Let's do 0. प्रयागराज श्री कृष्ण जन्मभूमि श्री गोविंद जीव हरिद्वार वैष्णो देवी रामेश्वर
Nowadays, less is okay. जय शिव शंभु। बोर्ड देखो But they're serving the same structure. Almost millions of people visiting in Delhi. In India, it's most. এটা সুন্দর জায়গা মিস করে দিয়েছে না ସୁନ୍ଦର ଜାଗା ମିସ୍ କରିଦେଇଥାନ୍ତେ। ବହୁତ ସୁନ୍ଦର ହେଇଛି ନା ମନ୍ଦିରଟା ସିଙ୍ଗଲ ତାପରେ